ଦୂରରୁ ସୁନ୍ଦର ଜଙ୍ଗଲ ପାହାଡ଼ ଝରଣାଘେରା ଛୋଟ ଗାଁଟିଏ, ଯେଉଁଠି ପହଞ୍ଚିନି ସହରୀକରଣ, ନାହିଁ ହୋ ହେଲା, ନାହିଁ ପ୍ରଦୂଷଣ, କିନ୍ତୁ ତା ଭିତରେ ଏକ ନିରାଟ ସତ୍ୟ, ଏଠି ପହଞ୍ଚି ପାରିନି ବିକାଶ, ପହଞ୍ଚି ପାରିନି ସରକାରୀ ଯୋଜନା। ଭୂଗୋଳ ପୋଥିରେ ପରିଚୟ ଖୋଜୁଛନ୍ତି ହରଡ଼ାଗୁଡ଼ା ଗ୍ରାମବାସୀ, ବିନା ସହାୟତାରେ ବିତାଉଛନ୍ତି ଅଭିଶପ୍ତ ଜୀବନ। କି ରାସ୍ତା ନେଇ ଦେଖିଲେ ଲାଇନ୍ ବି ନେଇ, ପାଣି ବି ସୁବିଧା ନେଇ, ନଦୀ କାନି ଯାଉଛୁ ପାଣି, ରୋଡ଼ ରାସ୍ତା ନେଇ ନା, ଗର୍ଭବତୀ ମହିଳାମାନଙ୍କେ ନେଉଛୁ ବ୍ରିଜ୍କେ ନେଉଛୁ, ଆରୁ ହେଲକେନେ ନେଇ କରି ଇଲକନ ଖଟ ପିଣା ଧରି କରି ନେଉଛୁ, ଆରୁ ହେଲକେନେ ଆମ୍ବୁଲାନ୍ସ ଗାଡ଼ି ଫୋନ୍ କରିକରି ନେଇ ଦେଉଛୁ। ଲାଇନ୍ ବି ନେଇଗି, ଘର ଘୁରା ଫୋନ୍ ମିଲ୍ବାର। ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦେଦର ପଞ୍ଚାୟତର ଦୁର୍ଗମ ଜଙ୍ଗଲ ପାହାଡ଼ ଭିତରେ ରହିଛି ହରଡ଼ାଗୁଡ଼ା ଗାଁ। ଏହି ଗାଁରେ ଗତ 2000 22ଟି ଆଦିବାସୀ ପରିବାର ରହିଆସୁଛନ୍ତି। ଦୀର୍ଘ 24 ଧରି ବସବାସ କରୁଥିବା ଏହି ଗରିବ ଆଦିବାସୀ ସମସ୍ତେ ଭୂମିହୀନ ଅଟନ୍ତି। ଅଭିଯୋଗ ହୁଏ ହରଡ଼ାଗୁଡ଼ା ଗାଁ ରାଜସ୍ୱ ଗ୍ରାମର ମାନ୍ୟତା ପାଇନଥିବା ଯୋଗୁଁ ସରକାରଙ୍କ ମୌଳିକ ଅଧିକାରରୁ ବଞ୍ଚିତ। ବର୍ତ୍ତମାନ ନିକଟସ୍ଥ ସୁଲି ଗାଁ ଅଧୀନରେ ଏହି ଗାଁ ରହିଥିବାରୁ ସମସ୍ତ ଜନ୍ମ ପ୍ରମାଣପତ୍ର ହେଉ କି ଆଧାର କାର୍ଡ଼ ହେଉ, ସବୁ ସୁଲି ଗାଁ ନାଁରେ ହିଁ ରହିଛି। ସରକାରଙ୍କୁ କିଛି ସୁବିଧା ଗୁଡ଼ିକ ବି ଆମେ କେତେ ଆମେ ଗ୍ରହଣ ଶୁଣିବାର ନାହିଁ, କିଛି ବି ସୁବିଧା ଗୁଡ଼ିକ ବି ଦେବାର ନାହିଁ। ଆମେ କେତେ ପରିସ୍ଥିତିରେ ଏଫଆର ଦେଇକି ସରକାର ଲୋକେ ଗଲେ ବି ଖାଲି ରଖିଦେଉଛ ସବୁ କାଗଜପତ୍ର, ଚିଠି କିଏ ବି ଶୁଣିବାର ନାହିଁ। କେତେ ଲୋକ ଦୂରକେ ଯିବି ଯାଇ ଦେଖୁଛି ବି କିଛି ବି ଶୁଣିବାର ନାହିଁ। ଆଜିକେ 25 ହୋଇଗଲା ଆମ ହରଡ଼ାଗୁଡ଼ା ଗାଁରେ ବସବାସ କରି, ଆମେ ଗୋଟେ ଗ୍ରାମ ସଭା ଗାଁ ଗୋଟେ ହେଉ, କେନ୍ତା ଉପକୃତ କର ଆମେ ଚଳିପାରୁ, ସରକାର କାମ ଅନୁରୋଧ କହି ଦେଖୁଛି କେଉଁଠି, ସେ ସରକାର ବି ଆମକୁ ଶୁଣିବାର ନାହିଁ। ହରଡ଼ାଗୁଡ଼ା ଗ୍ରାମବାସୀ 20 ଜଙ୍ଗଲୀ ପାଦଚଲା ରାସ୍ତାରେ ଯାଇ ଦେଦର ପଞ୍ଚାୟତକୁ ଯାଇ ଚାଉଳ କିମ୍ବା ଭତ୍ତା ଆଣିଥାନ୍ତି। ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ। ଜଙ୍ଗଲୀ ପାଦଚଲା ରାସ୍ତା ଦେଇ ସମସ୍ତେ ଆତଜାତ କରନ୍ତି। ପାନୀୟ ଜଳ ଯୋଗାଣ ପାଇଁ ଗାଁରେ 3 ନଳକୂପ ଥିବାବେଳେ ସେଥିରୁ 2 ଖରାପ। ଗୋଟିଏ ନଳକୂପ ପାଣି ଗ୍ରାମବାସୀଙ୍କ ପାଇଁ ନିଅଣ୍ଟ ହେଉଥିବାରୁ ଗ୍ରାମବାସୀ ବାଧ୍ୟ ହୋଇ ଶଗଡ଼ା ନଦୀ ଉପରେ ନିର୍ଭର କରୁଛନ୍ତି। ଏହି ନଈ ପାଣିକୁ ପିଇବା, ରୋଷେଇ କାମରେ ବ୍ୟବହାର କରାଯାଉଛି। କହିବାକୁ ଗଲେ ଏହି ଶଗଡ଼ା ନଦୀ ହିଁ ଗ୍ରାମବାସୀଙ୍କ ଜୀବନରେଖା ପାଲଟିଛି। ଯେକୌଣସି ଯେତିକି ବି କାଗଜପତ୍ର ଦେଉଛନ୍ତି ଯେ କିଏ ବି ଗ୍ରହଣ ନାହିଁ ଶୁଣବା। ତମର ଗାଁକେ ସରପଞ୍ଚ ତମର ବିଡ଼ିଓ କି ଏମଏଲଏ କିଏ ଫେନ୍ ଭଲ ନାଇଁ ଆସନ୍ କିଏ ବି। ଯେନ୍ ଖରା ମାସେ ବେଲେ ତୋରା ରାସ୍ତା ରୋଡ଼ କରୁଛେ, ତାରୁ ଡକଉଛେ ଗାଡ଼ି ହଟକେ ଆର୍ ନେଉଛେ, ନାଇଁ ହେଲେ କଟେ ବୁଇ କରି ନେବାଟା, ଆର୍ କିଛି ବି ସୁବିଧା ନାହିଁ। ହେଲା ନା 25-30 ବି ଏଇ ଗାଁ ରହିକରି କିଛି ଲାଭ ନାହିଁ। ପୁରା ମଣିଷ ନ ଗାଁ ମାନେ ନହେଲା ପରା କି ଜଙ୍ଗଲ ପୁରା ଏଇଟା ବିରାଟ ଜଙ୍ଗଲ ପୁରା ରହିଛେ ନା। ଖାଲି ସରକାର ବୋଲୁଛେ ଯେ ଲେଖୁଛେ କାଲି ହେବା, ଏଇ ରାସ୍ତା ରୋଡ଼ ହେବା, ସବୁ ଜମି ବାଡ଼ି ହେବା, ପଟା ପରଚା ହେବା ବୋଲି କହୁଛେ, ସେଇଟା ରଖୁଛେ ନା ଦେଉଛେ ଆମେ ନେଇ ଜାଣିବା। ହରଡ଼ାଗୁଡ଼ାରେ ଆଜି ବି ବିଜୁଳି ଆଲୁଅ ସାତ ସପନ, ଆଜି ଯାଏଁ ଗାଁକୁ ବିଜୁଳି ସଂଯୋଗ ହୋଇପାରିନି। କିଛି ଲୋକଙ୍କୁ ସୋଲାର ଲାଇଟ୍ ଦିଆଯାଇଥିଲା, କିନ୍ତୁ ଦେବାର ମାସେ 9 ପୂର୍ଣ୍ଣ ତାହା ଖରାପ ହୋଇଗଲା, ଫଳରେ ଏବେ ସନ୍ଧ୍ୟା ନଇଁଲେ ପୁରା ଗାଁ ଅନ୍ଧାରେ ବୁଡ଼ି ରହୁଛି। ଦିନରେ ସୂର୍ଯ୍ୟ ଏବଂ ରାତିରେ ତାରା ହିଁ ଗ୍ରାମବାସୀଙ୍କ ଭରସା। ଦେଖୁଛ ଆମ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। ଦେଖିଲେ ଆଜ୍ଞା ବୋରିଂ ମନେ ଅଛେ ଯେ କାଁ କରବ, ଅସୁବିଧା ହେଇଯାଉଛେ ନା। ଜେଠ ମାସେ ସବୁ ପୁରା ଶୁଖି ଯାଉଛେ, ପାଣି ଲାଗି ଅସୁବିଧା ଖୁବ୍, ଆର୍ ଦେଖ ଆଜ୍ଞା ରାସ୍ତା ଲାଗି ବି ଅସୁବିଧା। ଆମର୍ ବେଶୀ ନାଇଁ ସେ ଆମର ଦେହର ଟଙ୍କିଆ ଚୋର ଲାଗି ଯାଉଛୁଁ ଯେ 20 ଦୂରରେ ଯାଉଛୁ ଆମେ, କେତେ ପରିଶ୍ରମରେ ଆମେ ଖରା ବର୍ଷା ନେ ଯାଉଛୁ ଆଜ୍ଞା। ଗର୍ଭବତୀକେ ଆଜ୍ଞା ଦେଖ ଆମେ କୋଟେ ପିଣେ ବୋଇ କରି ଗଲା ସେ ବ୍ରିଜ୍କେ ନେଉଛୁ, ସରଗୁଡ଼ାକେ ନେଉଛୁ ଆଜ୍ଞା। ସେ ଆମ୍ବୁଲାନ୍ସ ଗାଡ଼ି ଫୋନ୍ କରୁଛୁ, ସେନେ ଆସିଲେ ବୋଲେ ଲଦି କରି ନେଉଛୁ। ରାଜସ୍ୱ ଗାଁ କରିବା ପାଇଁ ବିଜେଡ଼ି ସରକାରକୁ ଗ୍ରାମବାସୀ ଅନେକ ଥର ଲିଖିତ ଗୁହାରି କରିଥିଲେ ବି ଆଦିବାସୀମାନଙ୍କ ଏହି ଗୁହାରିକୁ ବିଜେଡ଼ି ସରକାର ଅଣଦେଖା କରିଥିଲେ, ଫଳରେ ଅଞ୍ଚଳବାସୀ ବର୍ଷ ବର୍ଷ ଧରି ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ରହିଛନ୍ତି। ତେବେ ବର୍ତ୍ତମାନର ସରକାର ହରଡ଼ାଗୁଡ଼ାର ଦୁଃଖ ଦୂର କରିବେ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।